ଆମେ ଏବେ ଅଛୁ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାର ବାଗିଡ଼ିଆ ଠାରେ ଏବଂ ବାଗିଡ଼ିଆର ଯେଉଁ ବଣିଆନଟି ପ୍ରାଥମିକ ବିଦ୍ୟାଳୟ ଅଛି ସେଠି ସରକାରଙ୍କର ଆନ୍ତରିକତା ଅଭାବ ଏବଂ ଯେଉଁଭଳି ଭାବରେ ଏଠି ପିଲାମାନଙ୍କର ସ୍କୁଲ ବନ୍ଦ କରାଯାଇଛି ତାକୁ ନେଇ ଅଭିଭାବକ ମହଲରେ ବାରମ୍ବାର ଅଭିଯୋଗ ରହିଛି। ବିଭିନ୍ନ ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି ଶିକ୍ଷା ବିଭାଗ ଠାରେ ମଧ୍ୟ ଅଭିଯୋଗ ରହିଛି। ଏ ଦୀର୍ଘ 40 ବର୍ଷ ପୂର୍ବରୁ ସ୍କୁଲ ଚାଲି ଆସିଥିଲା, ଆଜି ଆମର ସ୍କୁଲ ପିଲା ଥାଇ ମଧ୍ୟ ସରକାର ଆମର ସ୍କୁଲ ବନ୍ଦ କରିଦେଇଛନ୍ତି। କହିବାକୁ ଗଲେ ସରକାର କହୁଛନ୍ତି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଏଭଳି ଚିତ୍ର ଦେଖିବାକୁ ମିଳୁଛି ଯେଉଁଠି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମିଳୁନି। ଏଇଟା ସରକାର କେଉଁଭଳି ଭାବରେ ଭାବୁଛନ୍ତି ଯେ ପିଲାମାନେ ପାଠ ପଢ଼ିବା ପାଇଁ କହୁଛନ୍ତି ନା ମିଛ ନାରା? ଆମର ସରକାର ଯାହା କହିବେ କାହିଁକି ଆମେ ଅଛୁ ରେଡ଼ି, ଆମର ମାଷ୍ଟର ବି ଠିକ୍ରେ ନାହାନ୍ତି ଆଉ ପିଲାମାନେ ଆସୁଛନ୍ତି ମାଷ୍ଟରମାନେ ବି ଠିକ୍ସେ ପାଠ ପଢ଼ୁନାହାନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ଗୋଟେ କୁନି ଛାତ୍ର ଅଛି, କ'ଣ ତୁମ ସ୍କୁଲ କେତେ ଦିନ ବନ୍ଦ ହେଲାଣି ଆଉ କ'ଣ କ'ଣ କେମିତି ହଇରାଣ ହେଉଛନ୍ତି? ଆମେ କରୋନା ଯୋଗୁଁ ଆମ ସ୍କୁଲ ବନ୍ଦ ଅଛି। ଆମେ ଆମ ବାପା ମାଆ ମାନେ ଆମକୁ ବେଶୀ ବାଟ ସ୍କୁଲ ଛାଡ଼ୁଛନ୍ତି, ସେଥିପାଇଁ ଆମେ ରାସ୍ତାରେ ଯିବା ଆସିବା ଜାଣିନାହୁଁ, ସେଥିପାଇଁ ରାସ୍ତାରେ ଗଲାବେଳକୁ ଡର ଲାଗେ ଆମକୁ। ସେ ଆମେ ସ୍କୁଲରେ ପାଠ ପଢ଼ୁ, ଆମ ଘର ପାଖରେ ସ୍କୁଲ ପାଖରେ ଥିବାରୁ ଆମେ ସ୍କୁଲରେ ପାଠ ପଢ଼ିବା ପାଇଁ ଚାହୁଁଛୁ। ତୁମ ସ୍କୁଲ ବନ୍ଦ ରହିଛି, ସ୍କୁଲ ବନ୍ଦ ରହିବା ପରେ ତୁମେ ଯେଉଁ ଏବେ ହେଇଛି 2 କିଲୋମିଟର ଦୂରରେ ସ୍କୁଲ ଯିବା ପାଇଁ କହିଛି, ସେ ଯାଇପାରିବ ନା ଯାଇପାରିବନି? ଯାଇପାରିବୁନି, ଆମ ସ୍କୁଲ ବହୁତ ଦୂର ବାଟ। ଆମ ଘର ପାଖରେ ଗୋଟେ ସ୍କୁଲ ଅଛି, ସେଇ ସ୍କୁଲରେ ବହୁତ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସରକାର ଏହି ସ୍କୁଲକୁ ବନ୍ଦ କରିଛନ୍ତି। ଆମେ ବହୁତ ବାଟ ଯାଇପାରୁନୁ, ସେଇଥିପାଇଁ ଆମ ଘର ପାଖରେ ଗୋଟେ ସ୍କୁଲ ଅଛି, ସେଇଠିକୁ ଆମେ ପାଠ ପଢ଼ି ଆସୁଛୁ। ଏବେ ସରକାରକୁ କ'ଣ କହିବେ ସ୍କୁଲ ଖୋଲିବା ପାଇଁ? ଆମେ ଅନୁରୋଧ କରୁଛୁ ସ୍କୁଲ ଖୋଲେଇ ଦିଅ। ଦେଖନ୍ତୁ ଯେଉଁ କୁନି ଛାତ୍ରୀ ରହିଥିଲା ସେ ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍କୁଲ ଖୋଲିବେ ଏବଂ ପାଠ ପଢ଼ିବେ, ପାଠ ପଢ଼ିବା ପାଇଁ ତାଙ୍କର ବହୁତ ଆଗ୍ରହ ମଧ୍ୟ ରହିଛି। ସ୍କୁଲ ଖୋଲିବେ, ଆମକୁ ମାଷ୍ଟର ଦେବେ, ତାପରେ ସ୍କୁଲକୁ ଆମର ସ୍କୁଲ ତାଲା ପଡ଼ିଛି, ସ୍କୁଲର ସବୁ ଜିନିଷପତ୍ର ଅନ୍ୟ ସ୍କୁଲକୁ ଚାଲିଯାଇଛି, ଏବେ ସ୍କୁଲରେ ବି ଆମର କିଛି ନାହିଁ। ଆଉ 40 ବର୍ଷର ସ୍କୁଲ ଯେବେ ଭାଙ୍ଗି ଯାଇଛି ତାମାନେ ଆମ ପିଲାମାନେ ବହୁତ ଅସୁବିଧାରେ, ଏବେ ଆମେ ସବୁ ଯେତେ ଗାର୍ଡିଆନ ମାନେ ସବୁ ବହୁତ ଚିନ୍ତାଧାରାରେ ଅଛୁ। କିଭଳି ଭାବରେ ସୁଚାରୁ ରୂପେ ସ୍କୁଲ ଚାଲିବ ତା ପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।